ଅଛି ଚାରୁକଳା ପ୍ରଦର୍ଶନ। କେଉଁଠି ଜୀବନର ମାଧ୍ୟମ, କେଉଁଠି ବଞ୍ଚିବା ପାଇଁ ରାହା ଖୋଜୁଛି ମଣିଷ, କେଉଁଠି ଓଡ଼ିଆ ପରମ୍ପରାର ଝାମୁଯାତ୍ରାର କଳା ସ୍ଥାପତ୍ୟ ହୋଇଛି, କେଉଁଠି ବୁଢ଼ୀମାର ହାତରେ ପଟ୍ଟଚିତ୍ରରେ ସଜେଇ ହୋଇଛି କାଳିଆ ଠାକୁର। ଏଥିସହ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱକୁ ବଖାଣିଛି। ଓମିନି ପୋର୍ଟେଡ୍ ଆର୍ଟ ପୁରୋଇ ମାଟିରେ ତିଆରି ହୋଇଛି ଅନେକ କଙ୍କଡ଼ାର ଟେରାକୋଟା ଆର୍ଟ। ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଆୟୋଜିତ 40ତମ ରାଜ୍ୟ ଚାରୁକଳା ପ୍ରଦର୍ଶନ ଏଭଳି ନିଆରା ପରିବେଶ ଭେଟି ଦେଇଛି। ରାଜ୍ୟ ସଂଗ୍ରହାଳୟ ପରିସରରେ କଳିଙ୍ଗ ଆର୍ଟ ଗ୍ୟାଲେରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ପୁରସ୍କୃତ 7ଟି କଳାକୃତି ସହ 164ଟି କଳାକୃତି ପ୍ରଦର୍ଶନ ହେଉଛି। ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ପ୍ରଥମ ଥର ଆସିଛି, ଆମେ ଭୁବନେଶ୍ୱରର କିନ୍ତୁ ମୁଁ ସମ୍ବଲପୁରରେ ରହୁଛି ଏବେ, ସେଇଠୁ ଆସିଛି। ଆଉ ଏଇଟା ଏତେ ଭଲ ଲାଗୁଛି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ଏତେ ସୁନ୍ଦର ଆର୍ଟିଷ୍ଟ ମାନେ ଆମ ଓଡ଼ିଶାରେ ଅଛନ୍ତି, ଏମାନଙ୍କୁ ଆହୁରି ମାନେ ଇଏ କରି ଇନସ୍ପାୟାର କରିବା କଥା, ଆଉ ଆହୁରି ବାହାରକୁ ପଠାଇବା କଥା। ସବୁ ପ୍ରକାର ଆର୍ଟ ଅଛି ଏଇଠି, ଏକ୍ରାଲିକ ଆର୍ଟ, ପେନସିଲ ଆର୍ଟ, ଆଉ ଷ୍ଟୋନ୍ ଆର୍ଟ। ସେହି ଆର୍ଟ ଭିତରେ ଅନେକ ପ୍ରକାର ଷ୍ଟୋରି ମଧ୍ୟ ଲୁଚି ରହିଛି, ସେଇଟା ମୋତେ ବହୁତ ଭଲ ଲାଗିଲା। ମୋତେ ଭଲ ଲାଗିଲା ଜଗନ୍ନାଥଙ୍କର ଯେଉଁ ଅଛି ସେଇଟା ବହୁତ ଭଲ ଲାଗିଲା, ଆଉ ସିଟି ବିଷୟରେ ଯେଉଁଠି ଦେଇଛି ସେଇଟା ବହୁତ ଭଲ ଲାଗିଲା, ପଟ୍ଟଚିତ୍ର ଗୁଡ଼ା ବହୁତ ଭଲ ଲାଗିଲା। ବହୁତ ବଢ଼ିଆ ଲାଗୁଛି, ଆଗ ଅପେକ୍ଷା ବହୁତ ଉନ୍ନତି ହେଇଯାଇଛି। ହଁ, ମୁଁ ଆସିଥିଲି ପ୍ରାୟ 10 ବର୍ଷ ଖଣ୍ଡେ ତଳେ, କିନ୍ତୁ ଏତେ ଡେଭଲପ୍ ହେଇନଥିଲା, ଏବେ ବହୁତ ଡେଭଲପ୍ ହେଇଛି, ବହୁତ ସୁବିଧା ବି ହେଇଛି। ଓ ଏକୁ ଆଉ ଦେଖିବାକୁ ମିଳୁନି, ଇଏ ହଜିଗଲାଣି। ଏଇଠି ଆସିଲେ ମାନେ ବହୁତ ପୁରୁଣା କଥା ମନେ ପଡ଼ିଯାଉଛି। ବେଶୀ ମନକୁ ଛୁଇଁଲା ମୋର ଏଠି ଯେଉଁ, ଆମେ ତ ପିତ୍ତଳ କାରିଗର, ଆମର ସେ ଯେଉଁ ପିତ୍ତଳର ଯେଉଁ କାରୁକାର୍ଯ୍ୟ ସବୁ ଅଛି, ଯେଉଁ ପୁରୁଣା ଜିନିଷ ସବୁ, ତାକୁ ଦେଖିଲା ପରେ ବହୁତ ଭଲ ଲାଗିଲା, ସେ ପିଲାଦିନ କଥା ସବୁ ମନେ ପଡ଼ିଗଲା। ଚିତ୍ରକଳାରେ 101ଟି, ଭାସ୍କର୍ଯ୍ୟ କଳାରେ 30ଟି, ମୁଦ୍ରଣ କଳାରେ 18ଟି, ପାରମ୍ପରିକ କଳାରେ 15ଟି ଚିତ୍ର ପ୍ରଦର୍ଶନ ହେଉଛି, ଯେଉଁଥିରେ ଆକ୍ରେଲିକ, ୱେଟର କଲର, ସେରାମିକ, ଟେରାକୋଟା, ପଟ୍ଟଚିତ୍ର ଭଳି ଅନେକ ଚାରୁକଳା ବେଶ ମନମୁଗ୍ଧକର ହୋଇଛି। ରାଜ୍ୟ ସଂଗ୍ରହାଳୟ ଆସୁଥିବା ପର୍ଯ୍ୟଟକ ଏହି ସ୍ୱତନ୍ତ୍ର ଗ୍ୟାଲେରୀ ଦେଖି ବେଶ ଖୁସି ହେଉଥିବା ବେଳେ ଛୋଟ ପିଲାମାନେ ମଧ୍ୟ ଏସବୁ ଦେଖି ପ୍ରେରିତ ହେଉଛନ୍ତି। ନା, ମୁଁ ଏଇ ଏମିତି ଚିତ୍ର କେବେ ଦେଖିନି, ପହିଲି ବାର ଦେଖୁଛି। ବହୁତ ସୁନ୍ଦର ହେଇଛି, ଭଲ ଲାଗିଲା ମୋତେ। ମୁଁ ଯେମିତି ଜଗନ୍ନାଥକୁ ବହୁତ ଭଲ ହେଇଛି, ଆଉ କେତେଟା ଚିତ୍ର ଗୁଡ଼ା ଭଲ ଲାଗିଲା ମୋତେ। ଏଇଥିରୁ ଶିଖିଲି କି ମୋତେ ମାନେ ବହୁତ ଅଲଗା ତରର ମାନେ ହେଇଛି ଡ୍ରଇଂ, ସେଇଟା ମୋତେ ବି ଇନସ୍ପାୟାର କରୁଛି। ସବୁ ତ ଭଲ ଅଛି, ମୋଷ୍ଟ ଅଲ୍ ଲୋକକୁ ଏବେ ଯେତେ ଅଛି ସେଇଟାକୁ ଆଡ଼ଭାନ୍ସରେ ଲୋକ ଦେଖିବାକୁ ଚାହୁଁଛନ୍ତି ମ୍ୟାକ୍ସିମମ୍, ସବୁ ଜାଗାରେ, ନଟ୍ ଓନ୍ଲି ଓଡ଼ିଶା, ଅଲ୍ ଓଭର ଓଡ଼ିଶାରେ ସବୁ ଜାଗାରେ ମ୍ୟୁଜିୟମ୍ ହେବା ଦରକାର, କାହିଁକି ସମସ୍ତେ ତ ଏଇଠି ଆସିପାରିବେନି। ଚାରୁ ଚିତ୍ରକଳାରେ ଭରିଛି ସୌନ୍ଦର୍ଯ୍ୟ, ଆଶା ନିରାଶା ସ୍ୱପ୍ନ ପୁଣି ମଣିଷ ମନର ଅନେକ ପରିଭାଷା ପ୍ରତିପାଦିତ ଚିତ୍ରକଳାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।